ଇତିହାସ ରଚିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ପରେ ବିଶ୍ୱର ତିନି ନମ୍ବର ଦଳ ଆର୍ଜେଣ୍ଟିନା ସହ ଦିନ 3:30ରେ ହେବ ଭାରତୀୟ ମହିଳା ଦଳର ମୁକାବିଲା। ସେମିଫାଇନାଲ ଜିତିବା ପରେ ଖେଳାଳିମାନଙ୍କର ମଧ୍ୟରେ ଉତ୍ସାହ ଭରି ରହିଛି। ଅଷ୍ଟ୍ରେଲିଆ ଭଳି ଟିମ୍କୁ ହରାଇବା ପରେ ରାଣୀ କୁମାରଙ୍କ ନେତୃତ୍ୱାଧୀନ ଟିମ୍ ଆର୍ଜେଣ୍ଟିନାକୁ ମଧ୍ୟ ବାଦ ଦେବାକୁ ପ୍ରସ୍ତୁତ ହେଉଛି। ଲିଗ୍ ପର୍ଯ୍ୟାୟରେ ମହିଳା ଦଳ କ୍ରମାଗତ ତିନିଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା ପରେ ଆୟାର୍ଲାଣ୍ଡକୁ ହରାଇ ଦଳ ନିଜର ବିଜୟ ଅଭିଯାନ ଆରମ୍ଭ କରିଥିବା ବେଳେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିରେ ପ୍ରବେଶ କରିଛି। ଆଜିର ସେମିଫାଇନାଲ୍ ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ କରି ଦଳ ଫାଇନାଲ୍କୁ ପ୍ରବେଶ କରିବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି।